ଫିଲ୍ମ ଏତେ ଶୀଘ୍ର ଯଦି ରିକଭର କରିଯାଏ ତାର ବେସ୍ ମାନେଟା ତ ସମସ୍ତଙ୍କ ପାଇଁ ବହୁତ ଭଲ ଆଉ ସେଇଥିପାଇଁ ସେଲିବ୍ରେସନ ଆଜି କାରଣ ମତେ ଆଗ ଟିକେ ଡାଉଟ ଥିଲା ଯେ ମାନେ ପୁରୁଣା କାଳିଆ ସୋଲେ ଟାଇପ୍ର କାହାଣୀ ବୋଲି କିନ୍ତୁ ମତେ କନଭିନ୍ସ କରିଥିଲେ ଯେ ବହୁତ ଭଲ ହବ ତ ଆଇ ଡିସାଇଡେଡ୍ ଟୁ ଗୋ ଫର୍ ଇଟ୍ ସେମିତି ରିମେକ୍ ଟାଇପ୍ର ଫିଲ୍ମ ଆଉ ମତେ କରିବାର ନାହିଁ ଯାହା ବି କରିବି ନୂଆ କରିବି ହଁ ସେଟା ପିଇକି ଭୁଲରେ ଏନ୍ଜୟ କରୁଛି ତାପରେ ଯେତେବେଳେ ରିଏଲାଇଜ୍ କରୁଛି ଗୋଟେ ପଟାସ କିନା ଚଟକଣା ମାଗୁଛି ସେଠି ଆଉ ଥ୍ରୁ ଆଉଟ୍ ଦ ଫିଲ୍ମ ମୋ ସ୍ତ୍ରୀ ମତେ ଜଗିଛି ବହୁତ ପାର୍ଟ ଟୁ ଇଜ୍ ମଚ୍ ମୋର ଟ୍ୱିଷ୍ଟେଡ୍ ଆଣ୍ଡ ମଚ୍ ମୋର ମିଥିକାଲ୍ ଦେନ୍ ପାର୍ଟ ୱାନ୍ ଆଜିର ସେଲିବ୍ରେସନ୍ ଏହା ଯେ ମାଲ୍ୟଗିରି ଫିଲ୍ମ ମାଲ୍ୟଗିରି ଫିଲ୍ମର ଟିମ୍ ଆମ କାଷ୍ଟ ଆଣ୍ଡ କ୍ରିଉ ସମସ୍ତଙ୍କ ପାଇଁ ଗୋଟେ ବହୁତ ଖୁସିର ଖବର ଆମ ଫିଲ୍ମ ବହୁତ ସକ୍ସେସଫୁଲ୍ ହେଇଛି ଆଉ ସ୍ପେଶାଲି ପ୍ରଡ୍ୟୁସରମାନଙ୍କ ପାଇଁ ଖୁସିର ଖବର ଯେ ଫିଲ୍ମ ଏତେ ଶୀଘ୍ର ଯଦି ରିକଭର କରିଯାଏ ତାର ବେସ୍ ମାନେଟା ତ ସମସ୍ତଙ୍କ ପାଇଁ ବହୁତ ଭଲ ଆଉ ସେଇଥିପାଇଁ ସେଲିବ୍ରେସନ୍ ଆଜି କାରଣ ତାଙ୍କୁ ବହୁତ ଶ୍ରେୟ ଦେବି କାହିଁକିନା ସିଏ ହିଁ ବେସ୍ଟା ତିଆରି କରନ୍ତି ତାପରେ ନିର୍ଦ୍ଦେଶକ ତାପରେ ପ୍ରଯୋଜକ ତାପରେ ଆସନ୍ତି ଟେକ୍ନିସିଆନ୍ ତାପରେ ଯାଇକି କଳାକାର ଆଉ ମ୍ୟୁଜିକ୍ର ବି ବହୁତ ବଡ଼ ହାତ ଥାଏ ଗୌରବ ଆନନ୍ଦ ତାପରେ ଆମ ଡିଓପି ରୁଦ୍ର ଭାଇ ତାପରେ ଏଡିଟର ଆମର ମାନସ ଭାଇ ତାଙ୍କୁ ବହୁତ ଶ୍ରେୟ ଦେବି ବହୁତ ସୁନ୍ଦର କାମ କରିଛନ୍ତି ସିଏ ଯିଏ ଡିଆଇ କରିଛନ୍ତି ଆମର ଗୁଗୁ ଭାଇ ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ଟେକ୍ନିସିଆନ୍ ଯିଏ ମେକଅପ୍ ଯିଏ କରିଛନ୍ତି ସମସ୍ତଙ୍କର ଇକ୍ୱାଲି ହାତ ଥାଏ ଫିଲ୍ମଟିକୁ ସୁନ୍ଦର ବନେଇବାରେ ସମସ୍ତଙ୍କର ଏଫର୍ଟ ଥାଏ ଫିଲ୍ମରେ ବହୁତ ହି ସୁନ୍ଦର ଲାଗିଥିଲା କାହାଣୀ ନୂଆ ଟାଇପ୍ର ମତେ ଲାଗିଥିଲା ମତେ ଆଗ ଟିକେ ଡାଉଟ ଥିଲା ଯେ ମାନେ ପୁରୁଣା କାଳିଆ ସୋଲେ ଟାଇପ୍ର କାହାଣୀ ବୋଲି କିନ୍ତୁ ମତେ କନଭିନ୍ସ କରିଥିଲେ ଯେ ବହୁତ ଭଲ ହବ ତ ଆଇ ଡିସାଇଡେଡ୍ ଟୁ ଗୋ ଫର୍ ଇଟ୍ ମୁଁ ତ ଡିସାଇଡ୍ କରିଛି ଯେ ଆଉ ସେମିତି ରିମେକ୍ ଟାଇପ୍ର ଫିଲ୍ମ ଆଉ ମତେ କରିବାର ନାହିଁ ଯାହା ବି କରିବି ନୂଆ କରିବି ନୂଆ ପ୍ରକାରର କ୍ୟାରେକ୍ଟର୍ସ ମୁଁ ଚେଷ୍ଟା କରିବି ଆଉ ଚେଷ୍ଟା କରିବି ଦର୍ଶକ ଯେମିତି ନିରାଶ ନ ହୁଅନ୍ତୁ ଗୋଟେ ଗୋଟେ ଆପଣଙ୍କ ବାପାଙ୍କ ଦେହ ଖରାପ ଆଜ୍ଞା ଆପଣ ଆଉ ଦେହ ଖରାପ ନାହିଁ ମୁଁ କ୍ଲିୟର କରିଦିଏ ବାପା ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି ଏବେ ରିସେଣ୍ଟଲି ତାଙ୍କ ସର୍ଜରୀ ହେଲା ଯୋଉଟା ବହୁତ ସକ୍ସେସଫୁଲ୍ ହେଲା ହି ଇଜ୍ କମ୍ପ୍ଲିଟଲି ହେଲ୍ଦି ଆଣ୍ଡ ହାପି ଉତ୍ତମ ମହାନ୍ତିଙ୍କ କଥା କହୁଛି ଆଜ୍ଞା ମୁଁ ରିଲ୍ ବାପାଙ୍କ କଥା କହୁଛି ରିଲ୍ ବାପା ଆଚ୍ଛା ଆଚ୍ଛା କ୍ୟାରେକ୍ଟର କଥା କହୁଛନ୍ତି ଓହୋ ହୋ ମୁଁ ଏବେ ରିସେଣ୍ଟଲି ନ୍ୟୁଜ୍ ହେଇଥିଲା ଗୋଟେ ଫେକ୍ ନ୍ୟୁଜ୍ ହେଇଥିଲା ସେଥିପାଇଁ ମୁଁ କହୁଛି ଓକେ କ୍ୟାରେକ୍ଟରରେ ସେଥିରେ ବାପାଙ୍କର ଦେହ ଖରାପ ଆପଣ ଯାଇଛନ୍ତି ଜଙ୍ଗଲ ସେଠି ଜଙ୍ଗଲରେ ଲାଲା ଡ୍ୟାନ୍ସ କରୁଛନ୍ତି ଧୂଳିଆ ଜନ୍ଦା ସାଙ୍ଗରେ କେମିତି ଲାଗିଥିଲା କେତେ ବିରକ୍ତ ହେଇଥିଲା ବହୁତ ବିରକ୍ତ ହେଇଥିଲି ସେଇଥିପାଇଁ ଧୂଳିଆ ଜନ୍ଦା ଗୀତ ଯେତେବେଳେ ସରୁଛି ସେଇଠି ଗୋଟେ ଚାପଡ଼ା ମାରୁଛି ମୁଁ ଆପଣ ଦେଖିଥିବେ କିନ୍ତୁ ତା ପୂର୍ବରୁ ତ ଆପଣ ଏନ୍ଜୟ କରିଛନ୍ତି ନା ସେଟା ପିଇ ଦେଇକି ଏନ୍ଜୟ କରୁଛି ଭୁଲରେ ହଁ ସେଟା ପିଇକି ଭୁଲରେ ଏନ୍ଜୟ କରୁଛି ତାପରେ ଯେତେବେଳେ ରିଏଲାଇଜ୍ କରୁଛି ଗୋଟେ ପଟାସ କିନା ଚଟକଣା ମାଗୁଛି ସେଠି ସେଟା ପାର୍ଟ ଟୁ ରେ ଜାଣିବେ ମୁଁ କାହିଁକି ଏଥରକ ଚୁଜି ହେଲିନି ଆଚ୍ଛା ତାପରେ ମିଷ୍ଟ୍ରି ଏବେ ବି ଅଛି ସେଟା ଦଶହରାକୁ ଆସିବ ସେଟା 2024 ଦଶହରାକୁ ଆସିବ ହଁ ବହୁତ ପୋକଜୋକ କାମୁଡ଼ିଲେ ବହୁତ ହଇରାଣ ହେଇଛୁ କିନ୍ତୁ ବହୁତ ଏନ୍ଜୟ କରୁଛୁ ଯେହେତୁ ଗୋଟେ ବହୁତ ହି ସୁନ୍ଦର ଟିମ୍ଟେ ଥିଲା ସାଙ୍ଗରେ କାମ କରିବା ପାଇଁ ଆଉ ଥ୍ରୁ ଆଉଟ୍ ଦ ଫିଲ୍ମ ମୋ ସ୍ତ୍ରୀ ମତେ ଜଗିଛି ବହୁତ ବହୁତ ଏନ୍ଜୟ କରୁଛୁ ଥ୍ରୁ ଆଉଟ୍ ଦ ଫିଲ୍ମ ଇଟ୍ ୱାଜ୍ ଅ ୱଣ୍ଡରଫୁଲ୍ ଜର୍ଣ୍ଣି ବହୁତ ସୁନ୍ଦର ଟିମ୍ ଥିଲା ସମସ୍ତେ ମିଶିକି ଗୋଟେ ପିକନିକ୍ ଭଳିଆ ଲାଗିଲା ପୁରା ଫିଲ୍ମଟା ସେଟା ମିଷ୍ଟ୍ରି ହେଇକି ଥାଉ ଗୋଟେ ପାର୍ଟ ଟୁ ପାଇଁ ପୁରା ମିଷ୍ଟ୍ରି କରିକି ସୁନା ଟାଙ୍ଗିଆ ଏଇନା ପାଇଯାଇଛି ନା ତ ସୁନା ଟାଙ୍ଗିଆ ଯଦି କିଛି ମ୍ୟାଜିକ୍ କରିଦିଏ ଓକେ ସେଇ ଇମୋସନଟାକୁ ମୁଁ ସେଇଠି ଦେଖିବା ପାଇଁ ଚେଷ୍ଟା କରିଛି ଯେ ଚାହିଁଥିଲେ ବାପାକୁ ବଞ୍ଚେଇ ପାରିଥାନ୍ତା କିନ୍ତୁ ଏଇଟା ଡେଷ୍ଟିନିର କଥା ସେଇ ସଞ୍ଜୀବନୀକୁ ନେଇକି ହିଁ କାହାଣୀ ଯେଉଁଟା ପାର୍ଟ ଟୁରେ ଆମେ ବହୁତ କିଛି ପାର୍ଟ ଟୁର କାହାଣୀ ବି ରେଡି ହେଇଯାଇଛି ଯେଉଁଟା ପାର୍ଟ ଟୁରେ ବହୁତ କିଛି ରିଭିଲ୍ ହେଉଛି ସେ ସଞ୍ଜୀବନୀକୁ ନେଇକି ଆଉ କ'ଣ କ'ଣ ଘଟଣା ଘଟୁଛି ଯେଉଁଟା ଏବେ ରିଭିଲ୍ କରିବିନି ପାର୍ଟ ଟୁ ଇଜ୍ ମଚ୍ ମୋର ଟ୍ୱିଷ୍ଟେଡ୍ ଆଣ୍ଡ ମଚ୍ ମୋର ମିଥିକାଲ୍ ଦେନ୍ ପାର୍ଟ ୱାନ୍ ଯାହା ନିର୍ଦ୍ଦେଶକ କହୁଥିଲେ କରନ୍ତୁ ବୋଲି ଯେତିକି ଯାହା ଦରକାର ଥିଲା ଯାହା ଦରକାର ଥିଲା କ୍ୟାରେକ୍ଟର ପାଇଁ ଆଉ ୟାଠୁ ମାନେ ଅଧିକ କିଛି ଅଛି ମାଲେଗିରି ପାର୍ଟ ଟୁରେ ନା ପାର୍ଟ ଟୁରେ ଯାହା ଦରକାର ହବ ସେମିତି କରିବି କ୍ୟାରେକ୍ଟର ଯାହା ଡିମାଣ୍ଡ ଥିବ ଯେଉଁ